କରଡ଼ାପାଲି ଗ୍ରାମର ମାହେଶ୍ୱରୀ ଛନ୍ତି ବରତଲର ହରେ ଖନତା ବସଇ ହାଟ ବଜାର ଗରେ ଯେ ଗୁଢ଼ି ପାଲି ଗେଣ୍ଡା ବାହାଲ ଗଣ୍ଡ ପାଲି ବୋଲି ମୁହଁରେ ଉଣୁଣ୍ଡା ଉଫୁଲାରେ ଥାନା ଘର ଥିଲା ବୋଲି ଜଟ ସିଙ୍ଗା ପାଲ ଜମ ଟାଙ୍ଗିରେ ମିଲେ କନ୍ଦମୂଳ ଝଗୁଡ଼ୁ ପାଲିରେ ଭାରି ମିଲଇ ମହୁଲ ଅନନ୍ତ ପାଲି ରସତଲା ଅମୁଲି କଲା ପାଟକୁ ବନ୍ଦିଲା ଉଦେ ପଦର ଯେ ଉଫୁଲାରେ ଥାନା ଘର ଥିଲା ଡୁମୁରି ଖମାର ତିଆସି ଚନା ମିଲଇ ଅପାର ଢରେ ଢେଲାଇ ଢୁରୁ ବାହାଲ ଆବର ଟିକିରା ପରାର ଗୁର ଟିକିରା ପରାରେ ଭାରି ମେହେର ଟଟେ ଭାପଦର ଠରେ ଠାକୁର